ଅସୁସ୍ଥ ହେଉଛି ଭାରତ, ରୋଗାକ୍ରାନ୍ତ କରୁଛି ମଧୁମେହ, ମେଦବହୁଳତା ଓ ଉଚ୍ଚ ରକ୍ତଚାପ। ଦେଶରେ 11 କୋଟିରୁ ଅଧିକ ଲୋକଙ୍କ ଠାରେ ରହିଛି ଡାଇବେଟିସ୍ ସମସ୍ୟା। ନିକଟରେ ଆଇସିଏମ୍ଆର୍ ଷ୍ଟଡି ରିପୋର୍ଟରେ ଚିନ୍ତାଜନକ ତଥ୍ୟ। ଭାରତରେ 11 କୋଟି ଲୋକ ମଧୁମେହ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ 36% ଲୋକଙ୍କୁ ଉଚ୍ଚ ରକ୍ତଚାପ ସମସ୍ୟା ରହିଛି। କରୋନା କାଳ ପରେ ଜୀବନଶୈଳୀରେ ପରିବର୍ତ୍ତନ ଯୋଗୁଁ ଅନେକ ଡାଇବେଟିସ୍, ହାଇପରଟେନସନ୍ ଭଳି ରୋଗରେ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳିଛି। ଦେଶରେ ଡାଇବେଟିସ୍ର ପୂର୍ବ ସ୍ଥିତିରେ 15% ଲୋକ ଅଛନ୍ତି ଏବଂ ମେଦବହୁଳତା 29% ରହିଛି, ଯାହା ଆଗକୁ ସ୍ଥିତି ଗମ୍ଭୀର କରିପାରେ। ଗୋଆ, ପୁଡୁଚେରୀ, କେରଳରେ ଜାତୀୟ ହାରଠାରୁ ଅଧିକ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ରହିଛି। ଏହି ସଂଖ୍ୟା ଗତ 4 ବର୍ଷରେ 44% ବଢ଼ିଛି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ଅରୁଣାଚଳ ପ୍ରଦେଶରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ଯଦିଓ କମ୍ ରହିଛି, ତେବେ ଆଗକୁ କିଛି ବର୍ଷ ଭିତରେ ରୋଗୀଙ୍କ ସଂଖ୍ୟା ବଢ଼ିବ। ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସୁଥିବାରୁ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ମଧୁମେହ ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଲୋକଙ୍କର ମଧୁମେହ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ଫଳରେ ଦେଶରେ ଅଣସଂକ୍ରମିତ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଏଥିସହ ଥାଇରଏଡ୍ ଓ କୋଲେଷ୍ଟ୍ରଲ୍ ରୋଗୀଙ୍କ ସଂଖ୍ୟା ଏବେ ଚିନ୍ତା ବଢ଼ାଇଛି।